ଲଗାଣ ବର୍ଷାରେ ସ୍ଥିତି ବେହାଲ। ଜାତୀୟ ରାଜପଥ ଅଧା ପନ୍ତରିଆ ଯୋଗୁଁ ଘରେ ବସିଲା ପାଣି। ତାଳଚେର ଶିଳ୍ପାଞ୍ଚଳରେ ଶ୍ରାବଣରେ ପ୍ରଥମ ଲଗାଣ ବର୍ଷାରେ ସ୍ଥିତି ବେହାଲ ହୋଇପଡ଼ିଛି। ଏଥିପାଇଁ ଆଉ କେହି ନୁହେଁ, କେନ୍ଦ୍ର ସରକାରଙ୍କ ଜାତୀୟ ରାଜପଥର ତ୍ରୁଟିପୂର୍ଣ୍ଣ ନିର୍ମାଣ ରାସ୍ତା ଓ ଅଧା ପନ୍ତରିଆ ହୋଇ ପଡ଼ି ରହିଥିବା ରାସ୍ତା କାର୍ଯ୍ୟକୁ ଦାୟୀ କରିଛନ୍ତି ଗ୍ରାମବାସୀ। କାରଣ ଜାତୀୟ ରାଜପଥ 53 ଏକ ଗୁରୁତ୍ୱପୂର୍ଣ୍ଣ ରାଜପଥ ଅଟେ। ଏହି ରାସ୍ତାଟି ବିଭିନ୍ନ କଳକାରଖାନା ଓ ରାସ୍ତାୟତ ଉଦ୍ୟୋଗକୁ ସଂଯୋଗ କରୁଥିବା ରାସ୍ତା ଓ କୋଇଲା ଖଣିର ଉତ୍ପାଦିତ କୋଇଲାକୁ ଟ୍ରକ୍ ଯୋଗେ ଏହି ରାସ୍ତା ଦେଇ ଚାଲାଣ କରାଯାଇଥାଏ। ତେଣୁ ଏହି ରାସ୍ତା ଶିଳ୍ପ ଓ ଖଣି ପାଇଁ ବିଶେଷ ଭାବେ ଉଦ୍ଦିଷ୍ଟ ଥିବାବେଳେ ଦୈନିକ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଓ କୋଇଲା ଟ୍ରକ୍ ଚଳପ୍ରଚଳ କରିଥାଏ। କିନ୍ତୁ ଏହାର ଉନ୍ନତି ହୋଇପାରୁନାହିଁ। ତେବେ ପୂର୍ବରୁ ଏହି ସମସ୍ୟା କେବେ ଦେଖା ଦେଇନଥିଲା ବେଳେ ଏହି ରାସ୍ତା ଉପରେ ଚାଇଁପାଳଠାରେ ଓଭରବ୍ରିଜ୍ ନିର୍ମାଣ ହେବା ପରଠାରୁ ଏଠିକାର ଲୋକଙ୍କ ପାଇଁ ଦୁଃଖ ଆଣିଦେଇଛି। କାରଣ ଏହି ବ୍ରିଜ୍ ଉଭୟ ପାର୍ଶ୍ୱର ରାସ୍ତା ସଂକୀର୍ଣ୍ଣ ସହ ଚଉଡ଼ା ଡ୍ରେନ୍ ନାହିଁ ଏବଂ ଓଭରବ୍ରିଜ୍ ନିର୍ମାଣ ଦ୍ୱାରା ଜଳ ପ୍ରବାହରେ ବାଧା ସୃଷ୍ଟି ହୋଇଛି, ଯାହା ଫଳରେ ପାଣି କେଉଁଆଡ଼େ ଯାଇ ନପାରି ରାସ୍ତାରେ ଟହଲ ମାରିବା ସହ ଘରେ ବାଡ଼ିରେ ପାଣି ପଶି ସମସ୍ୟା ସୃଷ୍ଟି କରିଛି। ଏଥିପ୍ରତି କାହାର ନଜର ପଡ଼ୁନାହିଁ। ଚଳିତ ବର୍ଷା ଋତୁର ପ୍ରଥମ ଲଗାଣ ବର୍ଷାର ମାତ୍ର ଗୋଟିଏ ଦିନରେ ଯଦି ଘରେ ପଶିଲା ପାଣି, ତେବେ ଆଗକୁ ଆହୁରି ଅଧିକ ବର୍ଷା ହେବାର ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ମିଳିଲା ପରେ ଚାଇଁପାଳ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତାଳଚେର ଏକ ଶିଳ୍ପାଞ୍ଚଳ ହୋଇଥିବା ବେଳେ ଏଠାରୁ ଖଣି ଓ ଶିଳ୍ପ କ୍ଷେତ୍ରରୁ ଉଭୟ ରାଜ୍ୟ ଓ କେନ୍ଦ୍ରକୁ ପ୍ରଚୁର ପରିମାଣରେ ରାଜସ୍ୱ ପାଉଛନ୍ତି। କିନ୍ତୁ ଲୋକଙ୍କ ବସବାସ ପାଇଁ ମୌଳିକ ସୁବିଧା ଯୋଗାଇ ଦେବାର ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଜିର ଏହି ଜଳମଗ୍ନ ପରିସ୍ଥିତି ପାଇଁ ଲୋକମାନେ ଘରେ ରୋଷେଇ ମଧ୍ୟ କରିପାରି ନାହାନ୍ତି। ଏପରି ସ୍ଥଳେ ସରକାରଙ୍କ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଲଗାଣ ବର୍ଷା ଯୋଗୁଁ ତାଳଚେର ଅଞ୍ଚଳର ଅନେକ ସ୍ଥାନରେ ଏହିପରି ଅବସ୍ଥାର ଅନୁରୂପ ଖବର ମିଳିଛି। ତୁରନ୍ତ ଉପୁଜିଥିବା ଏହି ସମସ୍ୟାକୁ ସମାଧାନ ଦିଗରେ ଚେଷ୍ଟା କରିବା ପାଇଁ ସ୍ଥାନୀୟ ଜନସାଧାରଣ ନିବେଦନ କରିଛନ୍ତି। ଆଉ ମୋ ନାଁ ରନି ବେହେରା। ଆମେ ଚାଇଁପାଳ ବାସିନ୍ଦା ଲୋକ। ଆମେ ଯେଉଁ ଅସୁବିଧାରେ ଚଳୁଛୁ, ଏଇ ଗ୍ରାମବାସୀ ମାନେ କେହି ଚଳିପାରିବେନି। ଯେଉଁ ଡଷ୍ଟ ଉଠୁଛି ଖରାଦିନେ ଆମେ ରହିପାରୁନୁ। ପୁଣି ଏଦିନିଆ ପାଣି ପଶୁଛି ଘର ଦ୍ୱାରା, ଆମେ 10ଟାରୁ ପଦାକୁ ବାହାରି ପାରୁନୁ। ପାଣି 6ଟାରୁ ଆମେ ପଦାକୁ ବାହାରି ପାରୁନୁ। ଆଉ ଆମେ ଏମିତି ଅସୁବିଧାରେ ଚାଇଁପାଳ ଗ୍ରାମବାସୀରୁ ସ୍ୱର୍ଣ୍ଣଲତା ବେହେରା। ଅସୁବିଧା NH ରୋଡ଼ ପାଇଁ ଯେଉଁ ପାଣି ଆମର ଡ୍ରେନ୍ ଜମା ହେଇଯାଉଛି, ଘରେ ପଶୁଛି ମଇଳା ପାଣି, ମଶା ଡାଉଁଶ ସବୁ ହେଉଛି। ତାର ଯାହାହେଲେ ବ୍ୟବସ୍ଥା କରନ୍ତୁ। ଆଉ ଆମେ ବହୁତ ଅସୁବିଧାରେ ଚଳୁଛୁ ନା, ରୋଷେଇବାସ ବନ୍ଦ, ଘରେ ପାଣି ପଶିଛି। କେନ୍ଦ୍ର ସରକାରକୁ କହିବୁ, ରାଜ୍ୟ ସରକାର କେନ୍ଦ୍ର ସରକାର ଏମାନେ ସବୁ ସାହାଯ୍ୟ ଆମକୁ କରନ୍ତୁ। ଆଉ NH ପାଇଁ ତ ଏମିତି ମଇଳା ପାଣି ସବୁ ଆସୁଛି, ଡଷ୍ଟ ଉଡ଼ିକି। ରାସ୍ତା କଡ଼ରେ ଘର ନା, ଆଉ କୁଆଡ଼େ ଯିବୁ, ଜାଗା ତ ନାହିଁ ଆମର।